আমেৰিকাৰ বেকাবু হেৰি অমিক্ৰন ডাখান বৃদ্ধি পাওঁ নমস্কাৰ পুলিচ মহানিশক সুনীল বংশ দিনিকি না গছ কৰি বিভিন্ন প্ৰসংগ বৰিষ্ঠ অধিকাৰী আলোচনা কৰি বিগত দিনত যান গুৰিগড় লঢ়িৰে যোৱান লগাতাৰ বিজয়িলা পুলিচ কোনো ধন্যবাদ জনাই বংশ এতিয়া আগামী ত্ৰিস্তৰীয় পঞ্চায়ত নিৰ্বাচনক কিভিত ভাৱে

तेणु निर्वाचन के भल भाव कर बस करताबारा कलु से विषय आलोचना आलोचना किए कर जो ओवरअल क्राइम सिचुएसन अच्छी से पूरा पूरी कंट्रोल अच्छी जो महत्वपूर्ण बड़ के इत्यादि होने एस पी सालु और आईन व्यवस्था केमती भल भाव चल से विषय भी आम आलोचना कर ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ୍ ଏବଂ ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ଏବେର କଂଗ୍ରେସ ସଭାପତି ସୁଧୀର ମହାକୁଡ଼ ଉଭୟ ନେତାଙ୍କୁ ସ୍ୱାଗତ କରିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା জানুয়ারী একই তিখ পর্যন্ত চাল নামাঙ্কন বেড়ে প্রার্থী মানে নিজের সম্পত্তি শিক্ষাগত যোগ্যতা ও অপরাধিক মামলা বাবদে সত্যপাঠ দাখল করবে সত্যপাঠ দাখল করে প্রার্থী বিধে দৃষ্টান্তমূলক কার্যানুষ্ঠান গ্রহণ করা মেডিকা আন্ড ডায়গনোস্টিক্স লিমিটেড দ্বারা প্রস্তুত ওমিসিওর কিট আসন্দী ওশেখে পৌঁছব এর ব্যবহার ফলে জিনম সিকোয়ে নমুনা আজ্য হেব পঠাই দেশৰ প্রথম রাজ্যভাবে ओडिसा ओमिषियर किट मगाइथिला व्हीलचेयर रे 183 किलोमिटर 540 मिटर, मिटर अतिक्रम करी विश्व रेकर्ड कल्ले कमलाकांत नायक पुर्तगाललो मारियो ତ୍ରିନିଦାନ୍ତଙ୍କ ରେକର୍ଡ ଭାଙ୍ଗିଛନ୍ତି କମଳାକାନ୍ତ ପୂର୍ବରୁ ମାରିଓ ତ୍ରିନିଦାନ୍ ଶହେ ବୟାଅଶୀ ଦଶମିକ ଚାରି କିଲୋମିଟର ହ୍ୱିଲ୍ ଚେୟାରରେ ଅତିକ୍ରମ କରିଥିଲେ ଏହି ରେକର୍ଡକୁ ଭାଙ୍ଗିବାକୁ ଗତକାଲି ଅପରାହ୍ନ ଚାରିଟା ତିରିଶରୁ ନିଜ ଅଭିଯାନ ଆରମ୍ଭ କରିଥିଲେ କମଳାକାନ୍ତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୂରତା ଏକ ହଜାର ଶହେ ଚାଳିଶ ମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କମଳାକାନ୍ତ ଶହେ ଏକଷଠି ଥର ଯିବା ଆସିବା କରିସାରିଲେଣି କମଳାକାନ୍ତଙ୍କ ସୁରକ୍ଷା ପାଇଁ ସାତ ଜଣ ପୋଲିସ ଓ କୋଡ଼ିଏରୁ ଅଧିକ ସ୍ଵେଚ୍ଛାସେବୀ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି କରୋନା ଚିକିତ୍ସା ପାଇଁ ଡାକ୍ତରମାନେ ଯେଉଁଭଳି ଔଷଧ ଲେଖୁଥିଲେ ତାହାର ଆଉ ଆବଶ୍ୟକତା ନାହିଁ ଅନେକ ଟିକା ନେଇଥିବା ଲୋକେ ବି ସାମାନ୍ୟ ଲକ୍ଷଣ ଥିବା ସଂକ୍ରମଣରେ ପଡ଼ୁଛନ୍ତି ଏପରି ସ୍ଥିତିରେ ଆକ୍ରାନ୍ତକୁ ମଲୁନ୍ ପିରାଭିର୍ ଭଳି ଔଷଧ ନ ଦେଇ କେବଳ ପାରାସିଟାମଲ୍ ଦେଲେ ପର୍ଯ୍ୟାପ୍ତ ପରିମାଣର ଉପଶମ ମିଳିବ ସେହିଭଳି ଆଣ୍ଟିବାୟୋଟିକ୍ ମଧ୍ୟ ନ ଖାଇବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ ଆଇସିଏମ୍ଆର୍ର ଗବେଷକ ତଥା କେନ୍ଦ୍ର ସରକାରଙ୍କ କୋଭିଡ ଟ୍ୟାକ୍ସ ସ୍ପୋର୍ଟସ୍ କମିଟିର ସଦସ୍ୟ डाक्टर सञ्जय पूजा मलुन पिराभिर औषध खा सम्पृक्त व्यक्तिको शरीर पर्श्व मलुन पिराभिर हे अब फिराभिर भवहार नक प्रशांत महासगर अवस्थित अति क्षुद्र देश निकट समुद्र मध्यमुखी विस्फोरमे पश्चिम उपकूल सुनामी चेतावनी जारी विस्फोर एक भिडियो

ସେପଟେ ଅଷ୍ଟ୍ରେଲିଆ ମଧ୍ୟ ସତର୍କ ଚେତାବନୀ ଜାରି କରିଛି ପଞ୍ଜାବ ନିର୍ବାଚନ ଛଅ ଦିନ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚି ପଞ୍ଜାବରେ ଫେବୃୟାରୀ ଚଉଦରେ ମତଦାନ ତାରିଖ ଧାର୍ଯ୍ୟ ହୋଇଛି କିନ୍ତୁ ଏହି ସମୟରେ ଶ୍ରୀ ଗୁରୁ ରବିଦାସଜୀଙ୍କର ଜୟନ୍ତୀ ଥିବାରୁ ବହୁ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକ ବନାରସ ଗସ୍ତରେ ଯିବେ ଫେବୃୟାରୀ ଦଶରୁ ଷୋହଳ ପର୍ଯ୍ୟନ୍ତ ସେଠାରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ପାଖାପାଖି କୋଡ଼ିଏ ଲକ୍ଷ ଲୋକ ଯୋଗଦେବେ ସେ ଦୃଷ୍ଟିରୁ ମତଦାନ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆସନ୍ତା କୋଡ଼ିଏରୁ ଆରମ୍ଭ ହେବ ଓଡ଼ିଶା ରାଜ୍ୟର ଲୋକସେବା ପରୀକ୍ଷା ପରୀକ୍ଷାର୍ଥୀମାନେ କଠୋର ଭାବରେ କରୋନା ମାର୍ଗଦର୍ଶିକା ପାଳନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ସଚିବ ପରାମର୍ଶ ଦେଇଛନ୍ତି ପରୀକ୍ଷାର୍ଥୀମାନେ ଏନ୍ ନାଇଣ୍ଟି ଫାଇଭ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଯଦି କୌଣସି ପରୀକ୍ଷାର୍ଥୀଙ୍କ କରୋନା ଲକ୍ଷଣ ଦେଖାଦିଏ ତେବେ ତୁରନ୍ତ କେନ୍ଦ୍ରରେ ଥିବା ପରୀକ୍ଷା ପରିଚାଳନାଙ୍କୁ ଜଣାଇବେ ସେମାନଙ୍କ ପାଇଁ ପୃଥକବାସ ପରୀକ୍ଷା ପ୍ରକୋଷ୍ଠର ବ୍ୟବସ୍ଥା କରାଯାଉଛି ଆସନ୍ତା ତେଇଶରେ ଆସିଷ୍ଟାଣ୍ଟ ସର୍ଜନ ପଦବୀ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କ ବଡ଼ ଘୋଷଣା ଗୋଆରେ ଯଦି ଆପ୍ ସରକାର ଗଢେ ତେବେ ପ୍ରତ୍ୟେକ ବ୍ୟକ୍ତି ଚାକିରି ପାଇବେ ଯଦିବା କେହି ଚାକିରି ପାଇବାରୁ ବଞ୍ଚିତ ହୁଅନ୍ତି ତେବେ ସେମାନଙ୍କୁ ମାସିକ ତିନି ହଜାର ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ ସ୍ୱାଧୀନ ଭାରତର ସବୁଠାରୁ ବିଶ୍ୱସନୀୟ ରାଜନୈତିକ ଦଳ ହେଉଛି ଆମ୍ ଆଦ୍ମୀ ପାର୍ଟି ଗୋଆରେ ସରକାର ଗଢିଲେ ଲୋକଙ୍କ ଆଶା ବିଶ୍ୱାସକୁ ଗୁରୁତ୍ୱ ଦେଇ ସେବା କରିବ ତାଙ୍କ ଦଳ ପ୍ରଥମ ଥର ପାଇଁ କ୍ରୁଜ୍ ମିଶାଇଲ୍ ବ୍ରହ୍ମୋସ କ୍ଷେପଣାସ୍ତର ହେବ ରପ୍ତାନୀ फिलिपिन्स सह चुक्ति अनुसार तिन सय चौस्तरी नियुक्त डलार मूल्य भारत एक क्षेपणास्त्र रप्ती कसिया भारत मिल उद्यमत मिसाइल निर्माण बुडा जहाज भसा जहाज जहाज बा अन्य कोनोसी भूमि उप अवस्था निकेपार ब्रह्मोस ओ भिएतनाम ओणोनेसिया आग्रह प्रकाश कृषि उत्पादित पदारथ सर्वनिम्न सहायक मूल्य नै

ତୃତୀୟ ଲହର ସଂକ୍ରମଣ ଶୀର୍ଷ ଛୁଇଁବା ପରେ ଏବେ ମାମଲା ତଳକୁ ଖସୁଛି ଆମେରିକାରେ ବେକାବୁ ଓମିକ୍ରନ୍ ସ୍ଥିତି ସଂକ୍ରମଣ ବଢ଼ିବା ଯୋଗୁଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଉପରେ ଚାପ ବହୁ ମାତ୍ରାରେ ବଢ଼ିଯାଇଛି ଗତ ସପ୍ତାହେ ଅପେକ୍ଷା ଡାକ୍ତରଖାନା ରୋଗୀ ସଂଖ୍ୟା କୋଡ଼ିଏ ପ୍ରତିଶତ ବୃଦ୍ଧି ହୋଇଛି ପ୍ରତିଦିନ ପ୍ରାୟ ଦେଢ଼ ଲକ୍ଷ ଲୋକ ଡାକ୍ତରଖାନା ସେବା ଲୋଡୁଛନ୍ତି ଆମେରିକାର ଭୂତାଣୁ ବିଶେଷଜ୍ଞ ଆନ୍ଥୋନି ଫାଉସି କହିଛନ୍ତି ଯେ ଓମିକ୍ରନର ସଂକ୍ରମଣ କ୍ଷମତା ଏତେ ଅଧିକ ଯେ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୋଜି ଖୋଜି ଆକ୍ରାନ୍ତ କରିପାରିବ ତେବେ ଦକ୍ଷିଣ ଆଫ୍ରିକାରେ ଓମିକ୍ରୋନା ଚତୁର୍ଥ ଲହର ପ୍ରାୟ ଛଅ ମାସର ଦ୍ରୁତ ସଂକ୍ରମଣ ପରେ କମିବା ଆରମ୍ଭ ହୋଇଛି ଦେଶରେ ଅଣାୟତ ହେଉଛି କୋରୋନା ସ୍ଥିତି ଚବିଶ ଘଣ୍ଟାରେ ଦୁଇ ଲକ୍ଷ ଏକସ୍ତରି ହଜାର ଦୁଇଶହ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତିନିଶହ ଚଉଦ ଜଣ ମୃତ୍ୟୁ ମୁଖରେ ପଡିଛନ୍ତି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସାତ ହଜାର ସାତଶହ ତେୟାଳିଶ କୁ ବୃଦ୍ଧି ସଦ୍ୟ କୋରୋନା ତଥ୍ୟ ଆଜି ସୁଦ୍ଧା ବିଶ୍ୱରେ मोट संक्रमण बत्तिस कोटी सतुरी लक्ष हजार छवन सुस्थ कोटी पँसठी लक्ष अठसी हजार पाँचश छयालिस आज भारतले नमुना परीक्षा 16 लक्ष पठी हजार चारि संक्रमण दुई लक्ष एकस्तरी हजार दुईश दुई संक्रमण हार ष दशमिक दुई आठ प्रतिशत सुस्थ एक लक्ष अठतिस हजार तिनश एकतिस ओडा कोरोना तथ्य संक्रमित एघार हजार ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା ସୁନ୍ଦରଗଡ଼ କଟକ ସମ୍ବଲପୁର ଓ ମୟୂରଭଞ୍ଜ ଆଗୁଆ ଅଛନ୍ତି କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଦଜନକ କହିହେଉନାହିଁ ପଶ୍ଚିମ ଝଡ଼ ପ୍ରଭାବରେ ଆଜି ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ ଆସନ୍ତାକାଲି ଘନ କୁହୁଡ଼ି ପାଇଁ